ଆଜି ସଜବାଜ, କାଲି ପହିଲି ରଜ, ଓଡ଼ିଶାର ପାରମ୍ପରିକ ତଥା ଗଣପର୍ବ ରଜ। କିନ୍ତୁ କରୋନା ମହାମାରୀ ପାଇଁ ଗତଥର ଭଳି ଚଳିତ ଥର ମଧ୍ୟ ଫିକା ପଡ଼ିଛି ରଜ ମଉଜ। ଏବେ ପୁରା ରାଜ୍ୟ ଲକ୍ଡାଉନ୍, କୁଆଁରୀମାନଙ୍କ ଖୁସିକୁ ସତେ ଯେମିତି ଝାଉଁଳାଇ ଦେଇଛି ଏହି ଭାଇରସ। ଆଉ ଲକ୍ଡାଉନ୍ ସଟ୍ଡାଉନ୍ ମଧ୍ୟରେ ଶୁଣିବାକୁ ମିଳିବନି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ମୁଖ୍ୟତଃ ଏହି ପର୍ବ ପାଞ୍ଚ ଦିନ ଧରି ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ବା ଭୂମି ଦହନ ଏବଂ ପଞ୍ଚମ ଦିନ ବସୁମତୀ ସ୍ନାନ। ରଜରେ ଦୋଳି ଖେଳୁଥିଲୁ, ସାଙ୍ଗମାନଙ୍କ ସହିତ ମିଳାମିଶା କରୁଥିଲୁ, ତା ସହିତ ମାନେ ବୁଲାବୁଲି ଗୋଟେ ଅଲଗା ପ୍ରକାର ହେଉଥିଲା। ସାଙ୍ଗସାଥି ଘରକୁ ଆସିଲେ ଆମେ ତାଙ୍କ ଘରକୁ ଯାଉଥିଲୁ, ସବୁ ମଜା ହେଉଥିଲା। କିନ୍ତୁ ଏଥର କିଛି ବି ନାହିଁ, ଘରେ ରହିକି ହିଁ ପରିବାର ସହିତ ରଜ ପାଳନ କରିବୁ। କରୋନାରେ ତ ଦୋଳି ଫୋଳି ଏବେ କିଛି ଲଗା ହେଇଯାଇ ପାରିବନି, ଆଉ ମାମୁଁ ଘର ବି ଯାଇ ହେବନି। ମୁଁ ସବୁ ବର୍ଷ ମାମୁଁ ଘର ଯାଏ, ଆଣ୍ଟି ଘର ଯାଏ, ସେଇଠି ଦୋଳି ଖେଳେ, ସବୁ ତାସ୍ ଖେଳୁ, ଲୁଡ଼ୋ ଖେଳୁ। ଏଥରକ ଯାଇ ହେବନି, ସେଥିପାଇଁ ଆମେ ପରିବାର ସହିତ ଲୁଡ଼ୋ ତାସ୍ ଏରା ସବୁ ଖେଳିବୁ। ଯେହେତୁ COVID-19 ଚାଲୁଛି, ସେଥିପାଇଁ ଆମେ ଘରେ ହିଁ ସେଲିବ୍ରେଟ୍ କରିବୁ, ଆଉ ଘରେ ହିଁ ପିଠା ଇଏ କରିକି ଖାଇପାରିବୁ। କିନ୍ତୁ ଯେହେତୁ COVID-19 ଯଦି ଚାଲୁନଥାନ୍ତା ତ ଆମେ ବାହାରେ ବୁଲିକି ବହୁତ ମଜା କରିପାରିଥାନ୍ତୁ, କିନ୍ତୁ ଯେହେତୁ COVID-19 ଚାଲୁଛି ଆମେ ଘରେ ରହିକି ଏନ୍ଜୟ କରିବୁ। ମହାମାରୀ ପାଇଁ ଘରେ ରହି ଏଥର ଓଡ଼ିଶା ପାଳିବ ରଜ। ପାରମ୍ପରିକ ରୀତି ଅନୁସାରେ ଏହି ପର୍ବରେ ହଳ ଲଙ୍ଗଳ ମଧ୍ୟ ପୂଜା କରାଯାଇଥାଏ। ବର୍ଷାର ଆଗମନ ସହ ବସୁଧା ମା ଶସ୍ୟ ଶ୍ୟାମଳା ହୋଇଉଠେ, ଭଳିକି ଭଳି ପିଠା ଘରମାନଙ୍କରେ ହୁଏ, ଯାହା ଭିତରେ ପୋଡ଼ ପିଠା ସହ ରଜପାନକୁ ବେଶ ପ୍ରାଧାନ୍ୟ ଦିଆଯାଏ। କେବଳ ଝିଅଙ୍କ ପୁଚି ନୁହେଁ, ଗାଁ ଦାଣ୍ଡରେ ପୁଅଙ୍କ କବାଡ଼ି ଖେଳରେ ବେଶ ଧୂଳି ମଧ୍ୟ ଉଡ଼େ, ଆଉ ତା ସାଙ୍ଗକୁ ଗାଁ ଗାଁରେ ରଜଦୋଳି ତ ପୁଣି ରଜପାନର ଚାହିଦା ବଢ଼େ। କିନ୍ତୁ ଏଥର ଦୋକାନ ବଜାର ବନ୍ଦ, ସାଙ୍ଗସାଥି ସାହି ପଡ଼ିଶା ଘରକୁ ବି ମନା, ଆଉ ସେତେ ପିଠାପଣାର ଆସର ମଧ୍ୟ ଜମିବନି। ଏଥର ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ବ୍ୟବହାର କରି ପାଳନ ହେବ ରଜ। ଅତ୍ୟାଧୁନିକ ପଦ୍ଧତିରେ ଏଥର ଏହି ପର୍ବ ପାଳନ କରିବେ ବୋଲି କିଛି କୁଆଁରୀମାନଙ୍କର ମତ ରହିଛି। ଘରେ ସବୁ ସେଲିବ୍ରେଟ୍ କରିବେ, ପିଠାପଣା କରି ଖାଇବେ, ଏମିତି ଯେଉଁ ସାହି ପଡ଼ିଶା ସମସ୍ତେ ଡକାଡକି ଖିଆପିଏ ହୁଅନ୍ତି, ସେଇଟା ତ ବନ୍ଦ ରହିବ। ଆଉ ପିଲାମାନେ ଡ୍ରେସ୍, ନୂଆ ଡ୍ରେସ୍, ସେଇଟା ତ ଦୋକାନ ସବୁ ବନ୍ଦ, ସବୁ କରୋନା ପାଇଁ ସେଇଟା ବନ୍ଦ, ଖାଲି ଯା ଘରେ କରିକି ଖାଇବେ। ଆମେ ଗାଁରେ ଥିଲେ, ଗାଁରେ ଆମର ଦୋଳି ଅଛି, ପାନ ଖାଇକି ଆମେ ରଜକୁ ବହୁତ ଭଲସେ ଏନ୍ଜୟ କରୁ। ତ ଯେହେତୁ ଲକ୍ଡାଉନ୍ ଅଛି ଆମେ ଯାଇପାରୁନୁ, ତ ସହରରେ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ୁଛି। ତ ଏ ବର୍ଷ ଆମେ ନୂଆ ଡ୍ରେସ୍ ସହିତ ମାସ୍କ ବି ପିନ୍ଧିବୁ, ସାନିଟାଇଜର ୟୁଜ୍ କରି ଘରେ ହିଁ ରହିକି ଆମେ ରଜକୁ ସେଲିବ୍ରେଟ୍ କରିବୁ। ଯେହେତୁ ମଲ୍ ଗୁଡ଼ିକ ବନ୍ଦ ହେଉଛି, ଏବଂ ଆପଣ ଦେଖିବେ ଆମାଜନ୍ରେ କି ଫ୍ଲିପକାର୍ଟରେ ଏବେ ଯେବେ ଅର୍ଡ଼ର କରିବେ ସେ ଗୋଟେ ଟାଇମ୍ ସ୍ପେସିଫିକ୍ ଦେଇଦେଉଛି, ମାନେ 7-8 ଦିନ ପରେ ତୁମ ପାଖକୁ ଡ୍ରେସ୍ ଆସିକି ପହଞ୍ଚିବ। ତ ଯେହେତୁ ରଜ ପାଖେଇ ଆସିଲାଣି, ତ 2-3 ଦିନ ଭିତରେ ସେମାନେ ମଧ୍ୟ ବି ଡ୍ରେସ୍ ପହଞ୍ଚାଇ ପାରିବା ବହୁତ ତାଙ୍କ ପକ୍ଷେ କଷ୍ଟ। ତ ଆମେ ଟିକେ ଭାବିଛୁ ଯେ ଟ୍ରାଡିସ୍ନାଲ୍କୁ ବେସ୍ କରିକି ପୁରା ଏ ବର୍ଷ ରଜଟା ସେଲିବ୍ରେସନ୍ ହେବ, ସେଇ ଲୁଗା ଆମର ନେଚର୍ରୁ ସେ କଦଳୀ ପାଟୁଗା ସେସବୁ ୟୁଜ୍ କରାହେଇକି ଆମେ କିଛି କରିବୁ ବୋଲି ପ୍ଲାନିଂ କରୁଛୁ। ଓଡ଼ିଆ ଘରେ ପରମ୍ପରା ଅନୁସାରେ କାହିଁ କେତେ କାଳରୁ ପାଳନ ହେଉଛି ଏହି ପର୍ବ। ସଂସ୍କୃତି ଓ ପରମ୍ପରା ସହ ଅନେକ ବୈଜ୍ଞାନିକଙ୍କ ମତ ମଧ୍ୟ ଯୋଡ଼ି ହୋଇ ରହିଛି ଏହି ରଜ ପର୍ବ ସହ। ପ୍ରେମ, ପ୍ରୀତି ଓ ବନ୍ଧନର 6 ଲକ୍ଷଣ ଦିଏ, ନିଏ, ଖାଏ, ଖୁଆଏ, ଗୋପନରେ କଥା କହେ ଓ ପଚାରେ, ଏ ହେଉଛି ଆନ୍ତରିକତା ଓ ନିବିଡ଼ତାର କଥା। ଆସିଛି ରଜ ପର୍ବ, କିନ୍ତୁ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ପୁରା ମାହୋଲ। ସେପଟେ ଘରେ ରହି କରୋନା ନିୟମକୁ ପାଳନ କରି ରଜ ପର୍ବ ମନେଇବା ପାଇଁ ଅନୁରୋଧ କରିଛି ପୋଲିସ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।